ଷଡ଼ଯନ୍ତ୍ରର ସୁରାଗ ସଢ଼ୁ ପାଖରେ ପ୍ରଫୁଲ୍ଲଙ୍କ ସହ ଅରୂପାନନ୍ଦ ଜେନାଙ୍କ ପାଖରେ ଲୁଚିଛି କି ସତ? ଅରୂପାନନ୍ଦ କେମିତି ଜାଣିଲେ ଅଜଣା ଟ୍ରକ୍ ଧକ୍କାରେ ହୋଇଛି ମୃତ୍ୟୁ? କାହା ନିର୍ଦ୍ଦେଶରେ ଏତଲା ଦେଲେ ବିଜେଡି ନେତା ଅରୂପାନନ୍ଦ? ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର କି? ଭାଙ୍ଗା ଡବଲ୍ ମର୍ଡର ଘଟଣାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ନୁହେଁ, ପ୍ରିପ୍ଲାନ୍ ମର୍ଡର। ଧୀରେ ଧୀରେ ଏହି ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ପାୱାରଫୁଲ୍ ମନ୍ତ୍ରୀ ପ୍ରତାପ ଜେନା ବୋଲି ଅଭିଯୋଗ ଜୋର ଧରିଛି। 5 ଫେବୃଆରୀରେ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ ପ୍ରଫୁଲ୍ଲ ବିଶ୍ୱାଳ। ଆଉ କହିଲେ, ପ୍ରତାପ ଜେନା ମୋତେ ଫସାଇ ଦେଲେ, ମୋ ଆଉ ଭାଇର ପିଲା ତୁମକୁ ଲାଗିଲା ବୋଲି ବି କହିଲେ। ଏନେଇ ରମାକାନ୍ତ ଏତଲା ବି ଦେଲେ। ଏବେ ପ୍ରଶ୍ନ, ରମାକାନ୍ତ ବରାଳଙ୍କ ଏତଲା ଉପରେ କ'ଣ ହୋଇଛି ଆକ୍ସନ? କାହିଁକି ଚୁପ୍ ମାହାଙ୍ଗା ପୋଲିସ? କେଉଁ ସ୍ଥାନରୁ ରମାକାନ୍ତଙ୍କୁ କଲ୍ କରିଥିଲେ ପ୍ରଫୁଲ୍ଲ? ବଳୟ ବାରିକଙ୍କ ନମ୍ବରରୁ କେମିତି କଲ୍ କଲେ ପ୍ରଫୁଲ୍ଲ? ମାହାଙ୍ଗା ଡବଲ୍ ମର୍ଡର କେସ୍ର ଅଭିଯୁକ୍ତ ମଳ ଏବେ ଜେଲ୍ରେ। ପ୍ରଫୁଲ୍ଲ ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା ସନ୍ଦେହ ବଢ଼ୁଛି। ଜାତୀୟ ରାଜପଥ ପାର୍ଶ୍ୱରୁ ମୃତଦେହ ମିଳିଥିବା ବେଳେ ପ୍ରଫୁଲ୍ଲ ଚଳାଉଥିବା ଗାଡ଼ିରେ ସାମାନ୍ୟ ଟିକେ ଦାଗ ହେଲା ନାହିଁ କେମିତି? ପ୍ରଫୁଲ୍ଲଙ୍କ ମୋବାଇଲ ଓ ହେଲମେଟ୍ ସମ୍ପୂର୍ଣ୍ଣ ଠିକ୍ ଥିବାବେଳେ ତାଙ୍କ ଦେହରେ ଏତେ କ୍ଷତ ହେଲା କେମିତି? ପୋଲିସ ଯେଉଁଠାରୁ ମୃତଦେହ ଉଦ୍ଧାର କଲା, ଘଟଣାସ୍ଥଳକୁ ସନ୍ଧାନୀ କୁକୁର ନେଇ ଯାଞ୍ଚ କରିଥିଲା କି ପୋଲିସ? ପୋଲିସ ପ୍ରଫୁଲ୍ଲଙ୍କୁ ଉଦ୍ଧାର କରିବା ପରେ ତାଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିଛି କି? ଅଭିଯୋଗ ଆସୁଥିବା ଦୁଶାସନ ଜେନା ୟାର୍ଡ ଭିତରେ ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ଯାଞ୍ଚ କରିଛି କି? ପ୍ରଫୁଲ୍ଲଙ୍କ ମୃତ୍ୟୁ ହେବା ଜଣାପଡ଼ିବା ପରେ ତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇନଥିବା ବେଳେ ତାଙ୍କ ସଢ଼ୁ ଏତଲା ଦେବା ପଛରେ କିଛି କାରଣ ରହିଛି କି? କାହିଁକି 302 ଦଫା ସତ୍ତ୍ୱେ ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରକୁ ଆସିନାହାନ୍ତି? କାହିଁକି ପୋଲିସ ନେଉନି ଆକ୍ସନ? ନା ଇଏ ମନ୍ତ୍ରୀ ପ୍ରତାପ ଜେନା ବଞ୍ଚାଅ ଅଭିଯାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।